ଜୟ ଜଗନ୍ନାଥ। ମୁଁ ବନମାଳୀ ବାରିକ, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା। କଥା ରସରେ ଟ୍ରାଫିକ୍ ପୋଷ୍ଟରେ ଆପଣଙ୍କ ପାଖରେ ଡମଣା ଟ୍ରାଫିକ୍ ପୋଷ୍ଟରୁ ସମାଜ ପାଇଁ ଯେଉଁ ଉପଦେଶ ପାଇଲି, ତାକୁ ନେଇ ମୁଁ ଆଜି ଆପଣଙ୍କ ପାଖରେ କଥା ରସରେ। ଆଜ୍ଞା, ଟ୍ରାଫିକ୍ ପୋଷ୍ଟ ଆପଣ ମନରେ ବସାଟିଏ ବାନ୍ଧିଛି, ତା ବିଷୟରେ ମୁଁ ନିଶ୍ଚୟ କିଛି କହିବି। ଟ୍ରାଫିକ୍ ପୋଷ୍ଟ ଉପରେ ମୁରବୀ ନଥିବା ସମୟରେ ଗାଡ଼ି ଚାଳକମାନେ କିପରି ବେନିୟମ ଭାବରେ ଯାତାୟାତ କରନ୍ତି, ସେଇ ବନ୍ଧୁଙ୍କ ପାଇଁ ମୋର ଏ କଥା ରସ। ମନରେ ଆଡ଼େଇ ଦେବେ ନାହିଁ ଆଜ୍ଞା, ଏ କଥାକୁ ମନେ ରଖିବେ। ଅସଜାଡ଼କୁ ସଜାଡ଼ି ଦିଅନ୍ତୁ, ଦେଖିବେ ସମସ୍ତେ ଆପଣାର ଲାଗିବେ। ନଦୀର ସ୍ରୋତ ଜଳ ହୁଅନ୍ତୁ ନାହିଁ, ନଦୀର କୂଳ ଜଳ ହୁଅନ୍ତୁ, ସମସ୍ତ ସହିତ ସମ୍ପର୍କ ରହିବ। ଟ୍ରାଫିକ୍ ପୋଷ୍ଟ କଥା ଥରେ ଭାବନ୍ତୁ, ସବୁ ଠିକ୍ ହୋଇଯିବ। ଆପଣଙ୍କୁ ଅସୁବିଧା ହେବ ପ୍ରଥମେ ପ୍ରଥମେ, ପିଲା ଛୁଆଙ୍କର ନିଶ୍ଚୟ ଭଲ ହେବ। ଧ୍ୟାନ ଦେବେ ଏ କଥାକୁ। ଏ ସମାଜରେ ଅନେକ ଲୋକ ଅଛନ୍ତି, ସେମାନେ କେବଳ ବିଶୃଙ୍ଖଳା ଘଟାଇବାରେ ବ୍ୟସ୍ତ ରୁହନ୍ତି। ଭୁଲ ତାଙ୍କର ନୁହେଁ, ଆମ ମୁରବୀଙ୍କର। କାରଣ ମୋ ପିଲା ସେମିତି ନୁହଁ। ଅନ୍ୟର କଥାକୁ ଥରେ ବୁଝନ୍ତୁ, ସତ କେଉଁଠି ରହିଛି। ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଟ୍ରାଫିକରେ ଆସନ୍ତୁ, ଜଣେ ମୁରବୀର ମୁରବୀ ପଣିଆକୁ ଦେଖନ୍ତୁ। ଆଜ୍ଞା, ଟ୍ରାଫିକ୍ ପୋଷ୍ଟ ଆମ ଜୀବନର ମାନଦଣ୍ଡ, ତାକୁ କେବେ ଭୁଲିବେ ନାହିଁ। ତୁମର ପରିଚୟ କେହି ଜଣେ ଦେଇଛି, ସେଇ ଜଣକ ତୁମ ଜୀବନର କ'ଣ ତାକୁ ଜାଣିବା କର୍ତ୍ତବ୍ୟ। ମଣିଷ ପଣିଆକୁ ମହତ କାର୍ଯ୍ୟରେ ଲଗାନ୍ତୁ, ସୁଧୁରିଯିବ ଓଡ଼ିଶା, ଆମ ଦେଶ ଭାରତ। ଆଜ୍ଞା, ଆପଣ ରାସ୍ତାରେ ଯାଉଥିବା ବେଳେ ରାସ୍ତାରେ ଟ୍ରାଫିକ୍ ଉପରେ ନଜର ପଡ଼ିଗଲେ ଆପଣଙ୍କ ମନରେ ଗୋଟେ ସତର୍କ ଘଣ୍ଟି ବାଜି ଉଠେ। ଟ୍ରାଫିକ୍ର ନିୟମକୁ ମାନିବା ପାଇଁ ରେଡ୍, ୟେଲୋ, ଗ୍ରୀନ୍ ଲାଇଟ୍ ଦେଖିଲେ ଆପଣ ଜାଣିପାରନ୍ତି ଟ୍ରାଫିକ୍ର ନିୟମକୁ। କାରଣ ମୁରବୀର ମୁରବୀ ପଣିଆ ଠିକ୍ ଅଛି ବୋଲି ଆପଣଙ୍କ ମନରେ ଭୟ ଅଛି। ଆଜ୍ଞା, ଆପଣ ଦେଖିଥିବେ ଟ୍ରାଫିକ୍ ପୋଷ୍ଟରେ ଯେବେ ଟ୍ରାଫିକ୍ ମାଷ୍ଟର ନଥାନ୍ତି, କେତେକ ବିଶୃଙ୍ଖଳିତ ଲୋକ ଗାଡ଼ି ବେପରୁଆ ଭାବରେ ଗାଡ଼ି ନେବା ଆଣିବା କରନ୍ତି। ମୁରବୀ ନଥିଲେ ଘଟଣା ଦୁର୍ଘଟଣାରେ ପରିଣତ ହୁଏ। ଆମର ଆମ ପିଲାଙ୍କର ଶିକ୍ଷା ଅଭାବ, ସମାଜର ସଂସ୍କାର ପାଇଁ ଏଥିପାଇଁ ମୁରବୀ ଦାୟୀ। ଟ୍ରାଫିକ୍ ପାଖରେ ଥାଇ ନଜର ପକାନ୍ତୁ, ଜାଣିପାରିବେ ସମାଜର ନୀତି ଆଦର୍ଶକୁ ରଖି ମୁରବୀଙ୍କର ନୀତି ଆଦର୍ଶକୁ ରଖିବାକୁ ହେଲେ ମୁରବୀଙ୍କର ଆବଶ୍ୟକ କି ନାହିଁ? ଟ୍ରାଫିକ୍ ଥାଇ ଜଣେ ଲୋକ ତା ନୀତି ନିୟମକୁ ପାଖରେ ରଖି ହଜାର ହଜାର ଲୋକଙ୍କୁ ଗୋଟିଏ ରାସ୍ତାରେ ଚଲାଇ ପାରୁଛି। ଥରେ ହୁଇସିଲ୍ ମାରିଦେଲେ ଆମ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି, କାରଣ ଆମ ଭିତରେ କେଉଁଠି ନା କେଉଁଠି ମୁରବୀ ପଣିଆ ଲୁଚି ରହିଛି। ତାକୁ ମାନି ଚଳିବା ଆମର କର୍ତ୍ତବ୍ୟ, ଏ କଥା କେବେ ଭୁଲିବେ ନାହିଁ। ଆଜ୍ଞା, ଆଜିର ଏ ବ୍ୟସ୍ତବହୁଳ ଜୀବନରେ କେହି କାହା କଥା ଶୁଣିବା ପାଇଁ କାହାରି ପାଖରେ ସମୟ ନାହିଁ। ଆଜ୍ଞା, ସମୟ ମୋବାଇଲ ପାଖରେ, ସମୟ ଯେତେ ଖରାପ କାମରେ, ସମୟ ଶୋଇକି ଉଠିଲା ବେଳକୁ ଯାଏ। ଏଠି ପରିବାରର କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଆଜ୍ଞା, ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଉଚିତ। ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଉଚିତ, ତା ସହିତ ପିଲାଙ୍କୁ ପରିବାର ଓ ସମାଜର ସଂସ୍କାର ବିଷୟରେ ସାଠର ମଧ୍ୟ ଜରୁରୀ, ଯାହାଫଳରେ ପିତାମାତା ଘରର ଅନ୍ୟ ସଦସ୍ୟଙ୍କର ରକ୍ଷା କବଚ ହୋଇପାରିବ। ନହେଲେ ଆପଣଙ୍କ ବୟସ ହେଲା ବେଳକୁ ଆପଣଙ୍କ ପାଖରେ କେହି ନଥିବେ। ସେତିକିବେଳେ ଚିନ୍ତା କରିବେ, ହରାଇଲି କେତେ, ପାଇଲି କେତେ। ଆଜିଠୁ ସାବଧାନ ହୁଅନ୍ତୁ, କାଲିର ଦିନ ଆପଣଙ୍କର ଭଲରେ କଟିବ। ଆଜ୍ଞା, ଆପଣଙ୍କ ଟ୍ରାଫିକ୍ ପୋଷ୍ଟକୁ ମଜବୁତ କରନ୍ତୁ। ରେଡ୍, ଗ୍ରୀନ୍, ୟେଲୋ ଲାଇଟ୍ ଲଗାଇ ପରିବାରର ନୀତି ନିୟମ ଭିତରେ ରଖିବା ଉଚିତ। ବିଶୃଙ୍ଖଳିତ ପିଲାମାନେ ଧୀରେ ଧୀରେ ଶୃଙ୍ଖଳା ଭିତରକୁ ଆସିଯିବେ। ଆପଣଙ୍କ ପିଲାମାନେ ଠିକ୍ ବାଟରେ ଅଛନ୍ତି, କାରଣ ଟ୍ରାଫିକ୍ ନିୟମକୁ ମାନି ଚଳିବାରେ ଯେବେ ତାଙ୍କର ଅସୁବିଧା ନାହିଁ, ଆପଣଙ୍କ ନିୟମକୁ ମାନି ଚଳିବା ପାଇଁ ତାଙ୍କର କେବେ ଅସୁବିଧା ହେବ ନାହିଁ। ଆପଣ ଦଣ୍ଡବିଧିର ନିୟମକୁ କେବେ ହାତଛଡ଼ା କରିବେ ନାହିଁ। ମୁରବୀ ପଣିଆ ନଥିବାରୁ ଆଜି ସମାଜର ଅସ୍ଥିରତା। କେଉଁଠି ପୁଅ ପାଠ ପଢ଼ି ବାପା ମାଆଙ୍କୁ ପଚାରେ ନା, କେଉଁଠି ବାପା ମା ହତାଦର ହୁଅନ୍ତି। ଆଜ୍ଞା, ଏ କବିତାର ଗୋଟେ ସାରତତ୍ଵ ମୁଁ, ଏ ଯେଉଁ କଥା ରସର ଗୋଟେ ସାରତତ୍ଵ ମୁଁ ଏ କବିତାରେ ବର୍ଣ୍ଣନା କରିଛି। ଟ୍ରାଫିକ୍ ପୋଷ୍ଟ ସୂଚନା ଦେଉଛି, ମୁଁ ଆପଣଙ୍କ ପାଖରେ ଏବେ ବି ଅଛି। କୁମ୍ଭାର ଘରଟି ସୂଚନା ଦେଉଛି, ଗଢ଼ିବାରେ ମୋର ତ୍ରୁଟି ରହିଛି। ସମୟ ସୂଚନା ଦେଉଛି, ଆଗକୁ ଆସୁଛି ଭଲ ଦିନଟି। ପାକୁଆ ପାଟିରେ ହସ ଫୁଟିବ, ବସି ବସି ଶୁଣୁତା କଥା ରସଟି। ପାକୁଆ ପାଟିରେ ହସ ଫୁଟିବ, ବସି ଶୁଣୁତା କଥା ରସଟି। ଏମିତି ଆସୁଥିବି ପ୍ରତି ମାସର 1 ତାରିଖରେ। ବନମାଳୀ ବାରିକ ସର୍ଚ୍ଚ କରିବେ ୟୁଟ୍ୟୁବରେ, କବିତା ହାଟରେ ଭେଟ ହେବ ଆପଣଙ୍କ ସାଥିରେ। ଭଲ ସନ୍ଦେଶ ଆପଣଙ୍କ ପାଖରେ ପହଞ୍ଚାଇବି। କଥା ରସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।